ଆଦରର ପିଲାମାନେ, ବଶିଷ୍ଠ ବିଶ୍ୱାମିତ୍ର କବିତାର ଦ୍ୱିତୀୟ ଭାଗକୁ ତୁମମାନଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ ଏହି ବଶିଷ୍ଠ ବିଶ୍ୱାମିତ୍ର କବିତାର କବି ଅନନ୍ତ ପଟ୍ଟନାୟକଙ୍କ ବିଷୟରେ ଆଲୋଚନା କରିଥିଲେ। ଏହା ସହିତ ଆମେ ଏହି କବିତାର ପ୍ରଥମ ସାତଗୋଟି ପଦ ପଢ଼ି ଆଲୋଚନା କରିଥିଲେ। ଆଜି ଆମେ ଅବଶିଷ୍ଟ ପଦଗୁଡ଼ିକୁ ପଢ଼ିବା ଏବଂ ଆଲୋଚନା କରିବା। କବିତାର ଆରମ୍ଭ ହୋଇଛି ଗୋଟିଏ ବର୍ଷଣ ମୁଖର ରାତ୍ରିରୁ। ଶ୍ରାବଣ ମାସ ଉପନୀତ ହୋଇଛି। ବର୍ଷା ତୁହାଇ ତୁହାଇ ହେଉଛି। ଇଙ୍ଗୁଦିର ଦୀପ ଥରି ଉଠୁଛି। ଆଶ୍ରମର ପରିବେଶରେ ଚାରିଆଡ଼େ ବର୍ଷା ହିଁ ବର୍ଷା। ଏହି ସମୟରେ ସତୀ ଅରୁନ୍ଧତୀ ରନ୍ଧନ କାର୍ଯ୍ୟ କରିବା ପାଇଁ ଯାଇଛନ୍ତି। ଦେଖିଲେ ଘରେ ଲବଣ ନାହିଁ। ତେଣୁ ସେ ମହର୍ଷି ବଶିଷ୍ଠଙ୍କୁ କହିଛନ୍ତି, ଘରେ ତ ଲବଣ ନାହିଁ, ମୁଁ କେଉଁପରି ଭାବରେ ରନ୍ଧନ କାର୍ଯ୍ୟ ସମାପନ କରିବି? ଏହାର ଉତ୍ତର ରଖିବାକୁ ଯାଇ ପ୍ରଶାନ୍ତିର ସ୍ୱରରେ କହିଛନ୍ତି ମହର୍ଷି ବଶିଷ୍ଠ ଯେ ପାଖରେ ବିଶ୍ୱାମିତ୍ର ଘରୁ ଯାଇ ତୁମେ କିଛି ଲବଣ ମାଗି ଆଣ। ଉତ୍ତରରେ ସତୀ ଅରୁନ୍ଧତୀ କହିଛନ୍ତି ଯେ ଯେଉଁ ନରହନ୍ତା ଆତତାୟୀ ମୋର 100 ଗୋଟି ପୁତ୍ରକୁ ଗୋଟି ଗୋଟି କରି ହତ୍ୟା କଲା, ତାହା ଘରୁ ମୋତେ ଆପଣ ଲୁଣ ଆଣିବା ପାଇଁ ପଠାଉଛନ୍ତି। ଏହା ସତେ ଯେମିତି ଭାଗ୍ୟର ଉପହାସ ପରି ଆପଣ ମୋତେ ଉପହାସ କରି କହୁଛନ୍ତି। ଏହାର ଉତ୍ତରରେ ମହର୍ଷି ବଶିଷ୍ଠ କହିଛନ୍ତି ଯେ ସେ ମୋ ଆଖିରେ ନରହନ୍ତା ବା ଆତତାୟୀ ନୁହନ୍ତି। ବିଶ୍ୱାମିତ୍ରଙ୍କର ଧର୍ମରେ ମୁଁ କଲ୍ୟାଣ ଚାହେଁ। ସେ ମୁଁ ତାଙ୍କୁ ଅନ୍ତର ସହିତ ଭଲ ପାଏ। ଏହା ଶୁଣି ସତୀ ଅରୁନ୍ଧତୀ କହିଲେ, ଯଦି ଆପଣ ବିଶ୍ୱାମିତ୍ରଙ୍କୁ ଏତେ ଭଲ ପାଆନ୍ତି, ତାହେଲେ ଯଦି ଆପଣ ଥରଟିଏ ମାତ୍ର ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିଦେଇଥାନ୍ତେ, ସେ ମୋର 100 ଗୋଟି ପୁତ୍ରକୁ ଗୋଟି ଗୋଟି କରି ହତ୍ୟା କରିନଥାନ୍ତେ। ପିଲାମାନେ, ପରବର୍ତ୍ତୀ ପଦଗୁଡ଼ିକୁ ଚାଲ ଆଲୋଚନା କରିବା। ମହର୍ଷି ମୁଁ ଡାକି ନାହିଁ ତାଙ୍କୁ, ପ୍ରାଣେ ପ୍ରାଣେ ଭଲ ପାଏ ବୋଲି ଜଣାଇଲେ ସଧୀରେ ବଶିଷ୍ଠ, ଶ୍ମଶ୍ରୁ ତଳୁ ସ୍ମିତରେଖା ତୋଳି। ମହର୍ଷି ବଶିଷ୍ଠ କିଭଳି ଭାବରେ ଉତ୍ତର ଦେଲେ ନା, ସଧୀରେ ଅର୍ଥାତ୍ ଧୀର ସ୍ଥିର ଭାବରେ ମୃଦୁ ହସ ହସି ମହର୍ଷି ବଶିଷ୍ଠ କହିଲେ ଯେ ମୁଁ ବିଶ୍ୱାମିତ୍ରଙ୍କୁ ଅନ୍ତରର ସହିତ ଭଲ ପାଏ, ତେଣୁ ମୁଁ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲି। ସଧୀରେ, ସଧୀରେ ଅର୍ଥ ଧୀର ସ୍ଥିର ଭାବରେ, ଶ୍ମଶ୍ରୁ, ଶ୍ମଶ୍ରୁ ଅର୍ଥ ଦାଢ଼ି, ସ୍ମିତ, ସ୍ମିତ ଅର୍ଥ ମୃଦୁ ହସ। ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉଁ ବାଣୀ, ବାତ୍ୟାନିକି ଶାଳ ବୃକ୍ଷ କାହୁଁ ପଦପ୍ରାନ୍ତେ ପିଟିଦେଲା ଆଣି। ମହର୍ଷି ବଶିଷ୍ଠଙ୍କ ପାଟିରୁ ଭଲ ପାଏ ଭଲ ପାଏ ବୋଲି ଶବ୍ଦ ନ ସରୁଣୁ ବିଶ୍ୱାମିତ୍ର ଆସି ମହର୍ଷିଙ୍କ ଘରେ ଉପନୀତ ହୋଇଛନ୍ତି। ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉଁ ବାଣୀ, ବାତ୍ୟାନିକି ଶାଳ ବୃକ୍ଷ କାହୁଁ ପଦପ୍ରାନ୍ତେ ପିଟିଦେଲା ଆଣି। ମହର୍ଷି ବଶିଷ୍ଠ ଯେତେବେଳେ ସତୀ ଅରୁନ୍ଧତୀଙ୍କୁ କହୁଛନ୍ତି ଯେ ମୁଁ ବିଶ୍ୱାମିତ୍ରଙ୍କୁ ଭଲ ପାଏ, ଅନ୍ତର ସହିତ ଭଲ ପାଏ, ଏହିଭଳି ଭାବରେ ତାଙ୍କର ପାଟିରୁ କଥା ନ ସରୁଣୁ ବିଶ୍ୱାମିତ୍ର ଆସି ମହର୍ଷି ବଶିଷ୍ଠଙ୍କ ଆଶ୍ରମ ଆଗରେ ଉପନୀତ ହୋଇଛନ୍ତି। ବାତ୍ୟାନିକି ଶାଳ ବୃକ୍ଷ କାହୁଁ ପଦପ୍ରାନ୍ତେ ପିଟିଦେଲା ଆଣି। ବାତ୍ୟା, ବାତ୍ୟାରେ ଦେଖ, ଏଇଠି ଚିତ୍ରରେ ଦେଖ ପିଲାମାନେ, ବାତ୍ୟାରେ ଶାଳ ଗଛଟି କେମିତି ଲୋଟି ପଡ଼ିଛି। ଏହିପରି ଭାବରେ ବିଶ୍ୱାମିତ୍ର ଆସି ମହର୍ଷି ବଶିଷ୍ଠଙ୍କର ପାଦ ତଳେ ପଡ଼ିଯାଇଛନ୍ତି। ବାତ୍ୟାନିକି ଶାଳ ବୃକ୍ଷ କାହୁଁ ପଦପ୍ରାନ୍ତେ ପିଟିଦେଲା ଆଣି। ବାତ୍ୟା, ବାତ୍ୟା ଅର୍ଥ ହେଲା ଝଡ଼। ନିକି, ନିକି ଅର୍ଥ ହେଲା ସାଦୃଶ୍ୟ ବା ପରି। ଝଡ଼ ସମୟରେ ଯେମିତି ଶାଳ ବୃକ୍ଷ ତଳେ ପଡ଼ିଯାଇଥାଏ, ପିଲାମାନେ ଏଠି ଚିତ୍ରରେ ଦେଖ, ଏଠି ଶାଳ ଗଛ ଗୋଟେ ବାତ୍ୟାରେ ପଡ଼ିଯାଇଛି। ଠିକ୍ ସେହିପରି ବିଶ୍ୱାମିତ୍ର ଋଷି ଆସି ମହର୍ଷି ବଶିଷ୍ଠଙ୍କ ପାଦ ତଳେ ପଡ଼ିଯାଇଛନ୍ତି। ପଦପ୍ରାନ୍ତେ ଅର୍ଥାତ୍ ପାଦ ତଳେ। ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼ ପକ୍ଷୀ ଉଠିଲେ ଚିତ୍କାରି, ଇଙ୍ଗୁଦିର ତୈଳ ଦୀପ ଶିଖା ଅନ୍ଧକାର ନାଶିଲ ଫୁତ୍କରି। ନୀଡ଼େ, ନୀଡ଼େ ଅର୍ଥାତ୍ ବସାରେ, ଫୁତ୍କାରି, ଫୁତ୍କାରି ଅର୍ଥ ଗର୍ଜନ କରି। ଯେତେବେଳେ ବିଶ୍ୱାମିତ୍ର ଋଷି ଆସି ମହର୍ଷି ବଶିଷ୍ଠଙ୍କ ପାଦ ତଳେ ପଡ଼ିଯାଇଛନ୍ତି, ଏହି ସମୟରେ ଅରୁନ୍ଧତୀ ଚମକି ପଡ଼ିଛନ୍ତି। ବସାରେ ନୀଡ଼ ଅର୍ଥାତ୍ ବସାରେ ପକ୍ଷୀମାନେ ଚିତ୍କାର କରି ଉଠିଛନ୍ତି। ଇଙ୍ଗୁଦିର ତୈଳଦୀପ ଶିଖା ଆଶ୍ରମର ଅନ୍ଧକାରକୁ ନାଶ କରିଛି। କାହୁଁ ଏକ କୃତାନ୍ତ କୃପାଣ ଲୋଟିଗଲା କୁଟୀର ଚତ୍ୱରେ, ସ୍ପର୍ଶ କରି ମହର୍ଷିର ପଦ ବିଶ୍ୱାମିତ୍ର ଅଶ୍ରୁ ଉତ୍ତରଳେ। କୃତାନ୍ତ, କୃତାନ୍ତ ଅର୍ଥ ଯମ, କୃପାଣ, କୃପାଣ ଅର୍ଥାତ୍ ଖଣ୍ଡା। ପିଲାମାନେ ଏଠି ଦେଖ, ଏଇଟା ହେଉଛି କୃପାଣ ବା ଖଣ୍ଡା। କାହୁଁ ଏକ କୃତାନ୍ତ କୃପାଣ ଲୋଟିଗଲା କୁଟୀର ଚତ୍ୱରେ। କୁଟୀର ଅର୍ଥାତ କୁଡ଼ିଆ, ଚତ୍ୱର ଅର୍ଥାତ୍ ଅଗଣାରେ। କାହୁଁ ଏକ କୃତାନ୍ତ କୃପାଣ ଲୋଟିଗଲା କୁଟୀର ଚତ୍ୱରେ। କେଉଁଠାରୁ ଗୋଟେ ଯମରୂପୀ ଖଣ୍ଡା ଆସି ମହର୍ଷି ବଶିଷ୍ଠଙ୍କ ଆଶ୍ରମ ଅଗଣାରେ ପଡ଼ିଗଲା। ତାହେଲେ ଏଇ ଖଣ୍ଡାଟା କେଉଁଠାରୁ ଆସିଲା? ଯେତେବେଳେ ବିଶ୍ୱାମିତ୍ର ଆସିଛନ୍ତି ମହର୍ଷି ବଶିଷ୍ଠଙ୍କ ଆଶ୍ରମକୁ, ଖଣ୍ଡାଟିକୁ ଅଗଣାକୁ ଫିଙ୍ଗି ଦେଇଛନ୍ତି। ତାପରେ ସେ ମହର୍ଷି ବଶିଷ୍ଠଙ୍କର ପାଦ ତଳେ ପଡ଼ିଯାଇଛନ୍ତି। ସ୍ପର୍ଶ କରି ମହର୍ଷିର ପଦ ବିଶ୍ୱାମିତ୍ର ଅଶ୍ରୁ ଉତ୍ତରଳେ। ମହର୍ଷି ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦ ତଳେ ପଡ଼ିଯାଇଛନ୍ତି ଏବଂ ଆଖିରୁ ଅଶ୍ରୁ ନିଗାଡ଼ି ଚାଲିଛନ୍ତି। ନିର୍ଝରର ରୁଦ୍ଧଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ, କ୍ଷମା କର କ୍ଷମା କର ମୋତେ ନାଶ ମୋର ପାଶବ ପ୍ରୟାସ। ନିର୍ଝର, ନିର୍ଝର ଅର୍ଥାତ୍ ଝରଣା, ରୁଦ୍ଧ ଘୋଷ ଅର୍ଥାତ୍ ଗମ୍ଭୀର ସ୍ୱର, ଆବେଗ, ଆବେଗ ଅର୍ଥ ଭାବ, ଉଚ୍ଛ୍ୱାସ, ଉଚ୍ଛ୍ୱାସ ଅର୍ଥ ଶୋକ ହେତୁ ଦୀର୍ଘଶ୍ୱାସ, ପାଶବ ପ୍ରୟାସ, ପାଶବ ପ୍ରୟାସ କହିଲେ ପଶୁତୁଲ୍ୟ ଚେଷ୍ଟା। ଋଷି ବିଶ୍ୱାମିତ୍ର ଆସି ମହର୍ଷି ବଶିଷ୍ଠଙ୍କ ପାଦ ତଳେ ପଡ଼ିଯାଇଛନ୍ତି। ନିର୍ଝରର ରୁଦ୍ଧଘୋଷ ସମ, ଝରଣାର ଗୁରୁ ଗମ୍ଭୀର ସ୍ୱର ପରି ସ୍ୱରରେ ଆସି ବିଶ୍ୱାମିତ୍ର ତାଙ୍କର ଆବେଗକୁ ଜଣାଇଛନ୍ତି। ଉଚ୍ଛ୍ୱାସ, ଉଚ୍ଛ୍ୱାସ ଅର୍ଥ ଶୋକ ହେତୁ ଦୀର୍ଘଶ୍ୱାସ। କ୍ଷମା କର କ୍ଷମା କର ମୋତେ ନାଶ ମୋର ପାଶବ ପ୍ରୟାସ। ପାଶବ ପ୍ରୟାସ କହିଲେ ପଶୁତୁଲ୍ୟ ଆଚରଣ। ବିଶ୍ୱାମିତ୍ର ମହର୍ଷି ବଶିଷ୍ଠଙ୍କୁ କହିଛନ୍ତି ଯେ ମୋର ପଶୁତୁଲ୍ୟ ଆଚରଣକୁ, ପାଶବ ପ୍ରୟାସକୁ ନାଶ କର। କ୍ଷମା କର କ୍ଷମା କର ମୋତେ ନାଶ ମୋର ପାଶବ ପ୍ରୟାସ। ବିଶ୍ୱାମିତ୍ର ଋଷି ମହର୍ଷି ବଶିଷ୍ଠଙ୍କ ପାଦ ତଳେ ପଡ଼ି ନିଜର ଆବେଗ ଉଚ୍ଛ୍ୱାସକୁ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ମୋର ପଶୁତୁଲ୍ୟ ଆଚରଣକୁ ନାଶ କର, ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। ଭଲ ପାଅ ଭଲ ପାଅ ତୁମେ ଭଲ ପାଅ ପୁତ୍ର ତହୁଁ ବଳି, ନୁହଁ ତ ଏ ଋତ ପରିହାସ ଝିଙ୍ଗାସିତ କହୁନାହଁ ଛଳି। ଋତ ପରିହାସ, ଋତ ପରିହାସ ଅର୍ଥ ଥଟ୍ଟା, ଝିଙ୍ଗାସି, ଝିଙ୍ଗାସି ଅର୍ଥ ଭର୍ତ୍ସନା କରିବା, ଛଳି, ଛଳି ଅର୍ଥ ଉପହାସ କରିବା। ଋଷି ବିଶ୍ୱାମିତ୍ର ମହର୍ଷି ବଶିଷ୍ଠଙ୍କ ପାଦ ତଳେ ପଡ଼ି କହିଛନ୍ତି ଆପଣ ମୋତେ ପୁତ୍ରବତ୍ ଭଲ ପାଆନ୍ତି, ପୁତ୍ରଠାରୁ ଅଧିକ ଭଲ ପାଆନ୍ତି। ନୁହଁ ତ ଏ ଋତ ପରିହାସ ଝିଙ୍ଗାସିତ କହୁନାହଁ ଛଳି, ଏହା ମୋତେ ଆପଣ ଭର୍ତ୍ସନା କରି ବା ଉପହାସ କରି କହୁନାହାନ୍ତି ତ? ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। ଶାଣିତ, ଶାଣିତ ଅର୍ଥ ତୀକ୍ଷ୍ଣ ବା ଧାରୁଆ। କରବାଳ, କରବାଳ କହିଲେ ଖଣ୍ଡା, କରେ, କରେ ଅର୍ଥ ହାତରେ, ଛିନ୍ନ, ଛିନ୍ନ ଅର୍ଥାତ୍ ଛିଣ୍ଡାଇ, ମସ୍ତକ ଅର୍ଥାତ୍ ମୁଣ୍ଡ, ବାଜି ଅର୍ଥାତ୍ ପଣ। ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି। ଋଷି ବିଶ୍ୱାମିତ୍ର କହୁଛନ୍ତି ଯେ କରେ ଅର୍ଥାତ୍ ହାତରେ, ମୋର ଏଇ ହାତରେ ଶାଣିତ କରବାଳ ଅର୍ଥାତ୍ ତୀକ୍ଷ୍ଣ ଧାରୁଆ ଖଣ୍ଡା ଧରି ମୁଁ ଆଜି ଆସିଥିଲି। ପିଲାମାନେ, ଏଇଟା ହେଉଛି କରବାଳ, କରବାଳ ଅର୍ଥାତ୍ ଖଣ୍ଡା। ମୁଁ ହାତରେ ଏଇ ଶାଣିତ ବା ଧାରୁଆ ଖଣ୍ଡା ଧରି ଆସିଥିଲି, ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। ଏଇ ଖଣ୍ଡାରେ ମୁଁ ତୁମର ମସ୍ତକକୁ ଛିନ୍ନ କରିଦେଇଥାନ୍ତି, ଛିଣ୍ଡେଇ ଦେଇଥାନ୍ତି ଏବଂ ଜୀବନର ପଣ ରଖିଥାନ୍ତି। ବିଶ୍ୱାମିତ୍ରେ ତୋଳି ଭୂମି ତଳୁ ସତେ ଅବା ଅମୃତ ବରଷି, ସ୍ନେହ ଭରେ କହିଲେ ବଶିଷ୍ଠ ଉଠ ଏବେ ଉଠ ହେ ମହର୍ଷି। ବିଶ୍ୱାମିତ୍ରେ ତୋଳି ଭୂମି ତଳୁ ସତେ ଅବା ଅମୃତ ବରଷି, ଅମୃତ ବର୍ଷଣ କଲା ଭଳିଆ ମହର୍ଷି ବଶିଷ୍ଠ ଧୀର ସ୍ଥିର ଭାବରେ ବିଶ୍ୱାମିତ୍ରଙ୍କୁ ଭୂମି ତଳୁ ଉଠେଇଛନ୍ତି, ସ୍ନେହ ଭରେ ଆଲିଙ୍ଗନ କରିଛନ୍ତି। ସ୍ନେହ ଭରେ ଅର୍ଥାତ୍ ସ୍ନେହର ସହିତ, ସ୍ନେହ ଭରେ କହିଲେ ବଶିଷ୍ଠ ଉଠ ଏବେ ଉଠ ହେ ମହର୍ଷି। ମହର୍ଷି ବଶିଷ୍ଠ ଭୂମି ତଳୁ ବିଶ୍ୱାମିତ୍ରଙ୍କୁ କୋଳେଇ ନେଇଛନ୍ତି ଏବଂ ସ୍ନେହଭରା କଣ୍ଠରେ କହିଛନ୍ତି ଉଠ ଏବେ ଉଠ ହେ ମହର୍ଷି। ବର୍ତ୍ତମାନ ମହର୍ଷି ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ। ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି, ମହିଆନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁ ପରି। ନେତ୍ରୁ, ନେତ୍ରୁ ଅର୍ଥାତ୍ ଆଖିରୁ। ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣର ବର୍ଷା ଗଲା ଧରି। ଯେତେବେଳେ ମହର୍ଷି ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ଭୂମି ତଳୁ ତୋଳି ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିଛନ୍ତି, ସେହି ସମୟରେ ଅରୁନ୍ଧତୀଙ୍କର ଆଖିରୁ ଅଜାଣତରେ ଅଶ୍ରୁ ବହି ଚାଲିଲା, ଅର୍ଥାତ୍ ସତୀ ଅରୁନ୍ଧତୀଙ୍କ ଆଖିରୁ ଲୁହ ଝରି ପଡ଼ିଲା। କେଉଁପରି ଭାବରେ ନା ଶ୍ରାବଣର ବର୍ଷା ଗଲା ଝରି, ଅର୍ଥାତ୍ ଶ୍ରାବଣ ମାସରେ ଯେମିତି ବର୍ଷା ଝରି ପଡ଼ିଥାଏ, ଠିକ୍ ସେହିପରି ଭାବରେ ଅରୁନ୍ଧତୀଙ୍କର ଆଖିରୁ ଲୁହ ଝରି ପଡ଼ିଛି। ମହିଆନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁ ପରି। ସତୀ ଅରୁନ୍ଧତୀ କହିଛନ୍ତି ଯେ ଏଇ ମହିଆନ ଦେବତା କାହାକୁ କହିଛନ୍ତି ନା ବଶିଷ୍ଠଙ୍କୁ କହିଛନ୍ତି। ଇଏ ହେଉଛନ୍ତି ମହିଆନ ଦେବତା। ମହିଆନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁ ପରି। ମହିଆନ ଦେବତା ଅର୍ଥାତ୍ ମହତ୍ ପ୍ରାଣ ଦେବତା। ସତୀ ଅରୁନ୍ଧତୀ କହିଛନ୍ତି ଯେ ମହର୍ଷି ବଶିଷ୍ଠ ହେଉଛନ୍ତି ମହାନ ପ୍ରାଣ ଦେବତା। ଏହିପରି ଭାବରେ ଜଣେ ମହତ୍ ପ୍ରାଣ ବ୍ୟକ୍ତିଙ୍କୁ ମୁଁ ବା କିପରି ଜାଣିପାରିଥାନ୍ତି? ଋଷି ବିଶ୍ୱାମିତ୍ର ଆଗରୁ ପଶୁତୁଲ୍ୟ ଆଚରଣ କରୁଥିଲେ, ତେଣୁ ମହର୍ଷି ବଶିଷ୍ଠ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରୁନଥିଲେ। ଯେତେବେଳେ ବିଶ୍ୱାମିତ୍ର ଆସି ମହର୍ଷି ବଶିଷ୍ଠଙ୍କର ପାଦ ତଳେ ପଡ଼ିଯାଇଛନ୍ତି, କ୍ଷମା ଭିକ୍ଷା କରିଛନ୍ତି, ନିଜର ପଶୁତୁଲ୍ୟ ଆଚରଣକୁ ନାଶ କରିବା ପାଇଁ କହିଛନ୍ତି ଏବଂ ଅନୁତାପର ଅଗ୍ନିରେ ଦଗ୍ଧୀଭୂତ ହୋଇଛନ୍ତି, ସେ ଏହା ଅନୁଭବ କରିପାରି ମହର୍ଷି ବଶିଷ୍ଠ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିଛନ୍ତି। ଏଇ କଥା ଅରୁନ୍ଧତୀ ଜାଣିବା ପରେ ସେ ଭାବିଛନ୍ତି ଯେ ଏଇ ମହାନ ପ୍ରାଣଦେବତା, ଏଇ ମହର୍ଷି ବଶିଷ୍ଠଙ୍କ ମନରେ ଏତେ କଥା ଥିଲା, ଏଇ କଥା ମୁଁ ବା ଗୋଟେ ସାମାନ୍ୟ ମଣିଷଟିଏ କିପରି ଜାଣିଥାନ୍ତି? ଧନ୍ୟବାଦ।